ଦୁର୍ବଳ ହେଲା ଭୀଷଣ ବାତ୍ୟା ଅସାନି ବର୍ତ୍ତମାନ ଏହା ଗୋପାଳପୁରଠାରୁ ଦକ୍ଷିଣ ପଶ୍ଚିମ ଦିଗରେ ପାଞ୍ଚଶହ ଚାଳିଶ କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଘଣ୍ଟା ପ୍ରତି ବାର କିଲୋମିଟର ବେଗରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ସେଭେ ବାତ୍ୟା କାକିନଡ଼ା ପାଖରେ ସାମାନ୍ୟ ସ୍ଥଳଭାଗ ପାଖକୁ ଯାଇ ପୁଣି ଦିଗ ପରିବର୍ତ୍ତନ କରିବ ଏପଟେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି ଦୁର୍ବଳ ହେଲା ଭୀଷଣ ବାତ୍ୟା ଅସାନି ବର୍ତ୍ତମାନ ଏହା ଗୋପାଳପୁରଠାରୁ ଦକ୍ଷିଣ ପଶ୍ଚିମ ଦିଗରେ ପାଞ୍ଚଶହ ଚାଳିଶ କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଘଣ୍ଟା ପ୍ରତି ବାର କିଲୋମିଟର ବେଗରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ସେଭଳି ବାତ୍ୟା କାକିନଡ଼ା ପାଖରେ ସାମାନ୍ୟ ସ୍ଥଳଭାଗ ପାଖକୁ ଯାଇ ପୁଣି ଦିଗ ପରିବର୍ତ୍ତନ କରିବ ଏଭଳି ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି आज सक्ल विभिन्न स्थान वर्षा जारी रह मत्र पवन जारी रहेछ तेह्र दुर्बल हुन्छ भीषण बात्या असानी बर्तमान यहाँ गोपापुर दक्षिण पश्चिम दिगर पाँचश चालिस किलोमिटर दूरले केन्द्रीभूत रहेग गति गतिपथ रह पश्चिम एवं उत्तर पश्चिम दिग ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗପଟନରୁ ମନୋଜ ଦାସ ମନୋଜ ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ଅଛନ୍ତି କଣ ସ୍ଥିତି ଦେଖୁଛନ୍ତି ଗ୍ରାଉଣ୍ଡରେ

ଯାଉଛି ଯଦି ଆମେ ଦୂରତା କଥା କହିବା ତାହେଲେ ଦୁଇଶହ ଚାଳିଶରୁ ଦୁଇଶହ ପଇଁଚାଳିଶ କିଲୋମିଟର ଦୂରରେ ରହିଛି କାକିନଡ଼ା ସେଇ ଜାଗା କିନ୍ତୁ ଯଦି ଆମେ ଆସାନୀ ବାତ୍ୟା କଥା କହିବା ତାହେଲେ ସେ ଏହି କଳିଙ୍ଗପଟନମ୍ ଦେଇକି ଗତି କରିବ ଏବଂ ଆ ଯେଉଁ କାକିନଡ଼ା ଅଛି କାକିନାଡ଼ାଠାରେ ଦିନ ଏଗାରଟାରୁ ସାଢ଼େ ଏଗାରଟା ସୁଦ୍ଧା ୟା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଦିଆଯାଉଛି କିନ୍ତୁ ବର୍ତ୍ତମାନ ଯଦି ପ୍ରଶାସନିକ ତତ୍ପରତା କଥା କହିବା ତାହେଲେ ପ୍ରଶାସନ ତରଫରୁ ଯେଉଁ ସବୁ ପ୍ରସ୍ତୁତି କରିବା କଥା ତାଙ୍କ ପୂର୍ବ ପ୍ରସ୍ତୁତି କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ ଏଇଠୁ ଉଠାଇ ଦିଆଯାଇଛନ୍ତି ଏବଂ ଯେଉଁ ସମୁଦ୍ର ଖୋଳିଆ ଲୋକ ରହିଥିଲେ ସେମାନଙ୍କୁ ମଧ୍ୟ ଏଇଠୁ ସ୍ଥାନାନ୍ତରିତ କରାଯାଇଛି কাংকি নতুবা আমি যদি বিপদ সংকেত

যদি আমি কয় ৰাজ্যাৰে প্ৰশাসন তৰফু কোৰাপুট যদি ৰায়গড়া ইবু অঞ্চলটো হাই আলৰ্ট কৰা যদি অধিক বৰ্ষা হেভি ৰেনফল হুৰে নিহাতি ভাৱে সেই অঞ্চলৰ প্ৰত্যেক বৰ্ষ লেণ্ডফল হবাৰ লণ্ডস্লাইডিং হবাৰ দৃশ্য দেখিবি প্ৰশাসন তৰফু তৎপৰা কৰা যোন আছানী বা কথা যদি কয় আও কিছু সময় পৰে ঘণ্টাৰু ডেৰ ঘণ্টা লেণ্ডফল কৰিব পাখাপাখি যাব তাকি যো উত্তৰ আন্ধ্ৰ ৰন্ধ উত্তৰ আন্ধ্ৰ পাখাপাখি এই অঞ্চলৰ অধিক এৰ প্ৰভাৱ ৰ যদি পাগ পৰিৱৰ্তন কথা কয়া লগাতাৰ বছা মধ্যাত্ৰি হওক বৰ্তমান এই পাগৰে টিকে হালকা পৰিৱৰ্তন আহিছে কিন্তু পুনি জিপজি বৰ্ষা আৰম্ভ হব লাগিলে ধীৰে ধীৰে ত নিহা ভাৱে যেখেই যাব লেণ্ড ফলে ইয়াৰ তীব্ৰত কেতে ৰন কৰি পাৰিবা চেন্ময়ে মনোজ ମନୋଜ ବର୍ତ୍ତମାନ ଆପଣ ଯେଉଁ ଜାଗାରେ ରହିଛନ୍ତି ସେଠାରେ ପାଗ କେମିତି ରହିଛି ଏବଂ ଯେଉଁ ଖାସ୍ କରି ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପକ୍ଷରେ ସ୍ଥାନାନ୍ତରିତ କରାଯାଇଛି କି କୌଣସି ଉଚ୍ଚ ସ୍ଥାନକୁ

ଅଧିକାରୀମାନେ ସୂଚନା ଦେଉଛନ୍ତି ବୁଲୁଛନ୍ତି ଲୋକଙ୍କୁ ଯେଉଁ ଆୱାରନେସ୍ କରାଯାଉଛି କି ସେଇ ଲୋକମାନେ ସମୁଦ୍ର କୂଳକୁ ଯାଆନ୍ତୁ ନାହିଁ ତା ସହିତ ଯଦି ମତ୍ସ୍ୟଜୀବୀ କଥା କହିବା ତାହେଲେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପ୍ରତ୍ୟେକ ସମୟରେ ସେମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସମୁଦ୍ର କୂଳରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି କି କୌଣସି ମତ୍ସ୍ୟଜୀବୀ ଏବେ ସମୁଦ୍ର ଭିତରକୁ ଯିବେ ନାହିଁ କାହିଁକି ବାତ୍ୟାର ପ୍ରଭାବ ଏବେ କମିନାହିଁ ଦିନ ଏଗାରଟା ପରେ ଯାଇକି ଜଣାପଡ଼ିବ କି ଆସାନୀ ତାର ତୀବ୍ରତାର ତାର ରୂପ ଯାଳ ରୂପ ରହିଛି ଯାହା କେତେ ବେଗରେ ଆସିବ କେତେ କ୍ଷୟକ୍ଷତି କରିବ ତାହା ଆକଳନ କରାଯାଇନି ଆଉ ଯଦି ପାଗ କଥା କହିବା ତାହେଲେ ପ୍ରତ୍ୟେକ

જેમતી આપણ કળીંગપાટમરૂ સીધાસ દૃશ્ય દેખું તે સમુદ્ર દેખુતીલે અશાંત રહી છે એ સંપર્ક અધિક આલોચના કરવા આમ આમ પ્રતિનિધિ જોડી ઉપસ્થિત અપડેટ ખબર देख् मन्दाकिनीति जो जोभी भए बात्या असानी र प्रभाव रहिला ए पूरा कु बर्तमान रही धिरे धिरे को बर्तमान डरेकी रहेछ बात्या असानी किंतु यहाँ प्रभाव धीरे धीर धिरे कमिजाउँछ आज जहाँ सकालु ताजा अपडेट आंचलिक आञ्चिक विज्ञान केन्द्र पक्षहरू सूचना जारी बर्तान बात्या असानी धीरे धीरे दुर्बल लागोमिटर दिग बार किमिटर गति नै गति कु दक्षिण ए दक्षिण पश्चिमदेखँ सो चाहिँ किलोमीटर बेगर ଛି ଆପଣ ଜାଣିଛନ୍ତି ବିଗତ ଦୁଇ ଦିନର ରିପୋର୍ଟ ଯଦି ଦେଖିବା କାଲି ଗତକାଲି ରାଜଧାନୀରେ ମଧ୍ୟ ସନ୍ଧ୍ୟା ପାଖାପାଖିରୁ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ଏଯାବତ୍ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଜାରି ରହିଛି ଏବଂ ଭୁବନେଶ୍ୱର ସମେତ କଟକ ଖୋର୍ଦ୍ଧା କଳାହାଣ୍ଡି ଗଜପତି ମୟୂରଭଞ୍ଜ ଇଏ ତମାମ ଜିଲ୍ଲାଗୁଡ଼ିକ ମଧ୍ୟ ବର୍ଷା ହେଉଛି ଯାହା ସୂଚନା ମନ୍ଦାକିନି ରହିଛି ଯେ ଆଜି ଦିନ ସାରା ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ଏବଂ ପଶ୍ଚିମ ଓଡ଼ିଶାକୁ ବିଶେଷ ଯଦିଓ ପ୍ରଭାବ ନାହିଁ କିନ୍ତୁ ଉପକୂଳ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ସମ୍ଭାବନା ରହିଛି କିନ୍ତୁ ଯେଉଁ ଆସନୀକୁ ନେଇକି ବର୍ତ୍ତମାନ ଡର ରହିଥିଲା ଯେ ମତ୍ସ୍ୟଜୀବୀମାନଙ୍କୁ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ବିପଦ ସଙ୍କେତ ଦିଆଯାଇଥିଲା ବିଭିନ୍ନ ବନ୍ଦରଗୁଡ଼ିକୁ ବିପଦ ସଙ୍କେତ ଦିଆଯାଇଥିଲା ତାକୁ ମଧ୍ୟ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସୂଚନା ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ଅପଡ଼େଟ୍ ଦିଆଯାଉଛି ଯେ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ କୁହାଯାଉଛି ଯେ ଉପକୂଳ ଓଡ଼ିଶାକୁ ଟିକିଏ ଅଧିକ ଭିଜେଇବ ଅର୍ଥାତ୍ ଉପକୂଳ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ଆସି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଖୋର୍ଦ୍ଧା ଝାରସୁଗୁଡ଼ା ବଲାଙ୍ଗୀର ଇଏ ସମେତ ଜିଲ୍ଲାଗୁଡ଼ିକ ସହିତ ବିଭିନ୍ନ ଜିଲ୍ଲାଗୁଡ଼ିକୁ ମଧ୍ୟ ବର୍ଷାର ପରିମାଣ ଅଧିକରୁ ଅଧିକ ବଢ଼ିବ ଏବଂ ଯାହା ସକାଳର ତାଜା ଅପଡ଼େଟ୍ ରହିଛି ଏହା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗ ଦେଇ ପାଞ୍ଚଶହ ଚାଳିଶ କିଲୋମିଟର ଦିଗରେ ଅତିବାହିତ ହେଉଛି ଏବଂ କୁହାଯାଉଛି ଏହାଦ୍ୱାରା ଯେଉଁ ପବନ ଅଧିକରୁ ଅଧିକ ବେଗରେ ଗତି କରିବାର ସମ୍ଭାବନା ଥିଲା ତାହା ମଧ୍ୟ କମିଛି ଏବଂ ବାତ୍ୟା ଅଶାନି କହିବାକୁ ଗଲେ ମୋଟାମୋଟି ଭାବେ ଦୁର୍ବଳ ହେବା ପାଇଁ ଲାଗିଛି କିନ୍ତୁ ତା ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ବିଶେଷ କରି ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ କଟକ ଭୁବନେଶ୍ୱର ସାଲେପୁର ଏବଂ ଖୋର୍ଦ୍ଧାରେ ମଧ୍ୟ ଏପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାରି ରହିଛି ଏବଂ ଦିନ ନଅଟା ସୁଦ୍ଧା ହିଁ ଜଣାପଡ଼ିବ ଯେ ଅଶାନିର ବେଗ କେତେ କିଲୋମିଟର ଦେଇ ଗତି କରୁଛି ଏବଂ ଆଜି ସମେତ କାଲିକି ବର୍ଷା ହେବ କି ନାହିଁ ଯଦି କାଲିକି ବର୍ଷା ହେବ କେଉଁ କେଉଁ ଜିଲ୍ଲାକୁ ବିଶେଷ କରି ବର୍ଷାର ପରିମାଣ ବଢ଼ିବ ଏବଂ କେଉଁ ଜିଲ୍ଲାକୁ ଅଧିକ ହୁଏତ କ୍ଷତିଗ୍ରସ୍ତ କରିପାରେ ଅଶାନି ମନ୍ଦାକିନୀ स्वप्नाञ्जली आप आलोचना गरुन चाहिँ हुए त किटा परिवर्तन आसिन्छ आज मध्यमु हालुका बर्षा मध्यसार जारी रहि पूरा पार्ने नजर रकिथाँतु स्वप्नाञ्जली बहुत बहुत धन्यवाद आपमा सूचना पाएँ तर दुर्बल हुन्छ भीषण बात्या असानी बर्तमान गोपालपुर गोपापुर दक्षिण पश्चिम दिगले पाँचश चाहिँ किमिटर दूरले केन्द्रीभूत रहिटर वेगर पश्चिम उत्तर पश्चिम दिगर गतिको आञ्चिक पार्थ सूचना मिल्छ यार प्रभाव विभिन्न स्थानले बर्तमान वर्षा जारी रह स्वप्नाञ्जली सूचना दोले आज सकालु हिँड वर्षा आरम्भ हालुकारु मध्यम धर वर्षा ପୁରା ଦିନସାରା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି ତେବେ ବାତ୍ୟା କାକିନଡ଼ା ପାଖରେ ସାମାନ୍ୟ ସ୍ଥଳଭାଗ ପାଖକୁ ଯାଇ ପୁଣି ଦିଗ ପରିବର୍ତ୍ତନ କରିବ ବୋଲି ସୂଚନା ମିଳିଛି ଏପଟେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି দূর্বল হয়েছে ভীষণ বাত্যা অসানি বর্তমানে এ গোপালপুর ঠিক দক্ষিণ পশ্চিম দিকের পাঁচশো চাল কিলোমিটর দূরের কেন্দ্রীভূত রয়েছে ঘণ্টা প্রত্যা বার কিলোমিটর বেগরে গতি করছে এর গতিপথ রয়েছে পশ্চিম এবং উত্তর পশ্চিম দিক তেম আঞ্চলিক পাঁচ পক্ষ সূচনা দিয়ে যাই আজ দিন তমাম মধ্যম হালুকা ধরণের বর্ষা জারি রহব এ প্রভাবের বিভিন্ন স্থানের বর্তমান বর্ষা জারি রয়েছে दुर्बल होला भीषण बात्या आसानी बर्तमान यहाँ गोपालपुर ठुलो दक्षिण पश्चिम दिगले पाँचश किलोमीटर किलोमिटर दूरले केन्द्रीभूत प्रभाव प्रभावले राज्य विभिन्न भी स्थान स्थानले बर्तमान वर्षा जारी रह तल लोक उच्च स्थान स्थानको निया मत्सीवी म समुद्र भिरक जुवाप बारण घंटा प्रति बात्या आसानी बार किलोमीटर बेगर गति गतिपथ रह पश्चिम एवं उत्तर पश्चिम दिग